ଶୋଇଥିଲି କିନ୍ତୁ ମୋ ମାମା ଜାଣି ନଥିଲେ। ମତେ ସେ ଉଠେଇକି ନେଇକି ଗଲା ବେଳକୁ ବାହାରକୁ ଦେଖିଲା ବେଳକୁ ବର୍ଷା ହଉଛି। ବର୍ଷାକୁ ମତେ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ମୁଁ ସେଥିପାଇଁ ମୋ ମାମା କହିଲି ମ୍ୟାଗି ବନେଇବା ପାଇଁ, କିନ୍ତୁ ମୋ ମାମା ମତେ ମନା କଲେ ମ୍ୟାଗି ଖାଇବା ପାଇଁ। ବହୁତ କହିଲା ପରେ ସେ ମତେ ମ୍ୟାଗି ବନେଇକି ଦେଲେ। ସେ ପୁଣି କଣ ଅଟା ଖାଉଛ? ମ୍ୟାଗି ଗରମ ନା ତମେ ଖାଅନି, କିନ୍ତୁ ବହୁତ ଟେଷ୍ଟି ଥିଲା। ତମେ ଗୁଣ୍ଡ ଖାଇଅ। ଖାଇଦେଲି ସେଟା। ହଁ ଗୁଣ୍ଡ ହେଁ ତମେ ଚୁଡ଼ା ଗୁଣ୍ଡ ଖାଇଅ। ଚୁଡ଼ା ଗୁଣ୍ଡ ଗୋମ୍ କଣ ହେଇଛି? ମ୍ୟାଗି ଟିକେ ଖାଇସାରିଲା ପରେ ଦେଖିଲା ବେଳକୁ ମୋ ମାମା ରୋଷେଇ ଘରେ କଣ ଟିକେ ଖାଇବା ବନଉଥିଲେ, ମାନେ ଦ୍ୱିପ୍ରହର ପାଇଁ। ତାକୁ ଟିକେ ହଇରାଣ କରିବାକୁ ଇଚ୍ଛା ହେଲା, ସେଥିପାଇଁ କିଚେନକୁ ପଳେଇଲି। ଦେଖୁନାହାନ୍ତି ମୁଁ କେମିତି ହସି ହସି ତାକୁ ହଇରାଣ କରୁଛି। ଦୁଷ୍ଟ ନଟି ଦେଖିବେ ନେ ପୁଣି ବେଶୀ ଝଗଡ଼ା କରୁଛୁ କଣ? ଓଇ ଦୁଷ୍ଟ ନଟି ୟୁ ନଟି ମାଡ଼। ହଁ ମାଡ଼ ମାଡ଼। ମୁଁ ତାକୁ ସେଠି ବି ଆସିଗଲି ହଇରାଣ କରିବା ପାଇଁ। ସେଥିପାଇଁ ସେ ମତେ କହିଲା କି ଧନ ଏତେ ବଦମାସ ହଉଛି, ମାଡ଼ ଖାଇବୁ। ଆଉ ମୁଁ ସେଇଠୁ ରାଗିଗଲି। ତାପରେ ସେ ମତେ ମନେଇଲା, ମୁଁ ମାନିଗଲି। କୁଆଡ଼େ ଯାଉଛ? କୁଆଡ଼େ? ବାହାରକୁ ବୁଲିବା ପାଇଁ ନା ଖେଳିବା ପାଇଁ? ତାପରେ ଦ୍ୱିପ୍ରହର ଭୋଜନ ଆମେ କରିସାରି ଟିକେ ଶୋଇଲି। ଶୋଇକି ଉଠି ସାରି ମୋ ଅଜାଙ୍କ ସହିତ ଖେଳିବା ପାଇଁ ବାହାରି ଗଲି। ମୋ ଆଈ ମତେ ସଜବାଜ କରି ମୋ ସହିତ ବାହାରକୁ ଗଲେ ଖେଳିବା ପାଇଁ। ଉପରବେଳା ଟିକେ ବୁଲାବୁଲି କରି ବାହାରେ ଆସିଲୁ। ଆସିକିନା ସନ୍ଧ୍ୟା ପ୍ରାର୍ଥନା କରି ସମସ୍ତଙ୍କୁ ପ୍ରଣାମ କଲି। କରିସାରିଲା ପରେ ମୋ ଆଈ ସାଙ୍ଗରେ ପୁଣି ଖେଳିବା ପାଇଁ ବସିଗଲି ରାତିରେ। ଦେଖୁନାହାନ୍ତି ମୋ ଆଈ ପାଣି ବୋତଲଟା ଲୁଚେଇ ଦେଇକି ମତେ କହୁଛି କାଇଁ ବୋତଲ କାଇଁ, ମୁଁ ପାଉନାହିଁ। ମୁଁ ଚାରିଆଡ଼େ ଖୋଜି ବୁଲୁଛି। ତାପରେ ଏଇ ଫଟୋ ହଉଛି ରାତିର ଶୋଇଲା ବେଳା ମୋ ପାପା ମୋ ସହିତ ଲାଗୁଥିଲେ, ସେଥିପାଇଁ ମୋ ମୁହଁଟା ଏମିତି ହେଇଛି।